କୋରାପୁଟରୁ କେନ୍ଦ୍ରାପଡ଼ା ରାଜ୍ୟ ତମାମ ବିକାଶର ନକ୍ସା ବଙ୍କା। 23 ବର୍ଷର ସରକାର ଉପରେ ଅପାରଗତାର ଲାଞ୍ଛନା, ଦାଉ ଦାଉ ହୋଇ ଜଳୁଛି ଅସନ୍ତୋଷର ନିଆଁ। ଓଡ଼ିଶାରେ 23 ବର୍ଷ ଧରି ନିରନ୍ତର କ୍ଷମତାରେ ରହିଥିବା ବିଜେଡି ସରକାରର ଅସଲ ମୁଖା ଖୋଲି ଦେଉଛି ଏ ଦୁଇ ଚିତ୍ର। ପ୍ରଚାରରେ ମାତିଥିବା ସରକାରର ସବୁ ଦାବିର ପୋଲ ଖୋଲି ଦେଉଛି ଏ ଦୁଇ ଚିତ୍ର। ବିକାଶର ପ୍ରଚାର କେବଳ ଯେ ଧୂଆଁବାଣ, ଏ ଦୁଇ ଚିତ୍ର ହେଉଛି ତାର ପ୍ରମାଣ। ସ୍ୱାଧୀନତା ଦିବସରେ କୋରାପୁଟରେ ବିକାଶର ଆଇନା ଦେଖାଇଥିଲା ଏକ ଗୁନି ଝିଅ। ଆଉ ଏବେ କେନ୍ଦ୍ରାପଡ଼ାରେ ସରକାରଙ୍କ ଗାଲରେ ବିକାଶର ଚାପୁଡ଼ା ମାରିଛନ୍ତି ଏ ଆଦିବାସୀ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଭାଗୃହରେ ଗତ ସୋମବାର ଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ସେଠି ପହଞ୍ଚିଥିଲେ ମହାକାଳପଡ଼ା ପେଟଛିଲା ପଞ୍ଚାୟତ ଲୁଣିମାଠିଆ ସବର ବସ୍ତିର ମହିଳା। ଗାଁରେ ସ୍କୁଲ ନାହିଁ, ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ। ବର୍ଷା ଦିନେ ଲୁଗାଦୋଳିରେ ଗୁରୁତର ରୋଗୀଙ୍କୁ ବୋହି ନେବାକୁ ପଡ଼େ। ପିଢ଼ି ପିଢ଼ି ଧରି ଜଙ୍ଗଲ ଭିତରେ ରହୁଥିଲେ ବି ମିଳିନାହିଁ ଜମିପଟ୍ଟା, ଯାହାଫଳରେ ପିଲାଙ୍କ ପାଠପଢ଼ାରୁ ନେଇ ନାନା ସମସ୍ୟା ଭୋଗୁଛନ୍ତି। ଆଦିବାସୀ ମହିଳା ଦୁଃଖୀ ଭକ୍ତାଙ୍କର ଏ ତମାମ ଅଭିଯୋଗ ଓ କ୍ଷୋଭର ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ପାଖରେ ନଥିଲା କୌଣସି ଉତ୍ତର। ବୁଢ଼ା ବୁଢ଼ୀ କିଛି ହେଲେ ନେଇପାରି ନାହିଁ, ବାଟଟା ଆସିଲ ତୁମେ ତ ଜାଣିଛ, ଆପଣ ବାବୁମାନେ ଆସିଲ କେତେ ବାଟ, ଗାଡ଼ି ଆସି ଗୋଟେ ଢୁକିଲା, ଏଇ ବୁଢ଼ା କେତେ କଷ୍ଟରେ ଆସିଲା ଏଇଟିକୁ ଆପଣଙ୍କୁ ଦେଖିବା ପାଇଁ। ଆଉ ଆମେ ଭଲରେ ଅଛୁ, ଆମେ ପାଣିରେ ବୁଡ଼ି କରି ରହିଛି। ଆମ ରାସ୍ତା ଘାଟ ସେ କ'ଣ ରାସ୍ତା ନାହିଁ, ସେମିତି ସୁବିଧା ଆମର ଟ୍ୟୁବୁଲ ଭାଙ୍ଗି ଯାଇଛି, ଟ୍ୟୁବୁଲ ପାଣି ଖାଇବାକୁ ବି ହଇରାଣ ହେଉଛି ଆମର। ହଁ, ସେଠି ଅଙ୍ଗନବାଡ଼ି ଦିଦି ନାହିଁ। ନିଜ ସମସ୍ୟାର ସମାଧାନ ପାଇଁ ସରକାରୀ ବାବୁଙ୍କ ଠାରୁ ନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଦୁଃଖ ଜଣାଇଥିଲେ ବି କିଛି ଲାଭ ମିଳିନାହିଁ। ମାନ୍ୟବର ମନ୍ତ୍ରୀ ଅତନ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀ, ପୁଣି ଓଡ଼ିଶା ରାଜ୍ୟର ମନ୍ତ୍ରୀ ଅଛନ୍ତି, 3-3 ପଦପଦବୀର ମନ୍ତ୍ରୀ ଅଛନ୍ତି, ଦେଖିଲେ ଏତେ ଅଭାବଳିତ ରାସ୍ତା ଘଟ ଟିକେ ନାହିଁ, ଲୋକ 200-300 ଲୋକ ଏଠି ରହୁଛନ୍ତି, ବସବାସ କରୁଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ସେମାନେ ଅଙ୍ଗନବାଡ଼ି ବି ନାହିଁ, ଆଉ ଏଠି ରୋଗରେ ପଡ଼ିଲେ ବି ଆମ୍ବୁଲାନ୍ସ ଆସିବା ପାଇଁ ସୁବିଧା ନାହିଁ। ଲୋକ କେତେ ସ୍ୱାଧୀନ, ସାଧାରଣ ଲୋକ କେତେ ସରକାରୀ ଶାସନରେ ସୁରକ୍ଷିତ ଅଛନ୍ତି ଏବଂ କେତେ ସେମାନଙ୍କ ପ୍ରତି ସୁରକ୍ଷା ଦିଆଯାଇଛି ଏବଂ ତାଙ୍କର ପ୍ରକୃତ ଭିତ୍ତିଭୂମିର ଅବସ୍ଥା ଆଜି କ'ଣ ଅଛି, ବା ସବୁ ଜିନିଷକୁ ତର୍ଜମା କଲେ ଦେଖାଯାଏ ଯେଉଁ ବିକାଶ ବିକାଶ ଯେଉଁ ନାରା ଦିଆହେଉଛି ଇଏ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ। ଗତ ସ୍ୱାଧୀନତା ଦିବସରେ ଅଭିନୟ ବେଳେ ରାଜ୍ୟରେ ବିକାଶର ଅସଲ ଚିତ୍ର ଦେଖାଇଥିଲା କୋରାପୁଟର ଏ କୁନି ଝିଅ। ସ୍ୱାଧୀନତା ଦିବସ ପାଳନ ମଞ୍ଚରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସବୁ ବଡ଼ ଅଧିକାରୀ ଓ ଜନପ୍ରତିନିଧିଙ୍କ ଉପସ୍ଥିତିରେ କୋରାପୁଟବାସୀଙ୍କର ଦୁଃଖ ବଖାଣି ଥିଲା କୋରାପୁଟ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିବା ସୋନାଲି ଦାସ। ଉପାନ୍ତ କୋରାପୁଟରୁ ନେଇ ଉପକୂଳ କେନ୍ଦ୍ରାପଡ଼ା ଯାଏଁ ରାଜ୍ୟ ତମାମ ସବୁଠି ସ୍ଥିତି ସମାନ, କେବଳ ପ୍ରଚାର ସର୍ବସ୍ୱ ପାଲଟିଛି ସରକାରଙ୍କ ସବୁ ଯୋଜନା, ଆଉ ପୁରା ସରକାରୀ କଳ ହୋଇଯାଇଛି ସ୍ଥାନ। ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଦାଉ ଦାଉ ହୋଇ ଜଳୁଥିବା ବେଳେ ଏହା ପ୍ରମାଣିତ କରୁଛି ଅପାରଗ 23 ବର୍ଷର ସରକାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।